ଶ୍ରୀମଦ୍ ଆତ୍ମଗୀତା ଆଶ୍ରମରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହାଶିବରାତ୍ରି ଉପଲକ୍ଷେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜେନାପଦା ଗ୍ରାମର ଶ୍ରୀମଦ୍ ଆତ୍ମଗୀତା ଆଶ୍ରମରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଯଜ୍ଞ, ଶ୍ରୀଗୁରୁ ପୂଜା, ଶ୍ରୀଗୁରୁ ଭଜନ କୀର୍ତ୍ତନ, ପ୍ରବଚନ, ନଗର ପରିଭ୍ରମଣ ଏବଂ ପରିଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଶ୍ରୀମଦ୍ ଆତ୍ମଗୀତା ଭାରତର ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ଦିବ୍ୟାନନ୍ଦ ସ୍ୱାମୀ, ଆଚାର୍ଯ୍ୟ ଅଖଣ୍ଡାନନ୍ଦ ସ୍ୱାମୀ ଏବଂ ଅନ୍ୟ ସାଧୁମାନେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଏକାଧିକ ଗୁରୁଭାଇମାନେ ଯୋଗଦାନ କରିଥିଲେ। ଏଥିରେ ବରିଷ୍ଠ ଗୁରୁଭାଇ ତଥା ପ୍ରବଚକ ମଦନ ମୋହନ ସାହୁ, ଶ୍ରୀଗୁରୁ ଆଶ୍ରିତ ଆଚାର୍ଯ୍ୟ ଅଖଣ୍ଡାନନ୍ଦ ସ୍ୱାମୀ, ଶ୍ରୀଗୁରୁ ଆଶ୍ରିତ ମୁଖ୍ୟ ଆଚାର୍ଯ୍ୟ ଦିବ୍ୟାନନ୍ଦ ସ୍ୱାମୀ ଶ୍ରୀଗୁରୁଙ୍କ ଲୀଳା ଏବଂ ଗୀତାକୁ ବ୍ୟାଖ୍ୟା କରିଥିଲେ ବା ପ୍ରବଚନ ମାଧ୍ୟମରେ ସବୁ ଗୁରୁଭାଇ ଏବଂ ଗୁରୁ ଭଉଣୀମାନଙ୍କୁ ଶୁଣାଇଥିଲେ। ଜେନାପଦା ଶ୍ରୀମଦ୍ ଆତ୍ମଗୀତା ଆଶ୍ରମର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ଆଶ୍ରମର ସମସ୍ତ ଗୁରୁଭାଇ ଏବଂ ଭଉଣୀମାନଙ୍କ ଦ୍ୱାରା ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା। କେନ୍ଦୁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।